ସ୍କାନିଂ ହେଉଛି, ବୋଧେ ସମୀର ମହାନ୍ତିଙ୍କର ସେ ହାଇକୋର୍ଟର ସେ ଦାୟର ଯୋଗୁଁରୁ ଆଜି ସମ୍ଭବ ହୋଇପାରିଛି, ଲେଜର୍ରେ ସ୍କାନିଂ ଆରମ୍ଭ ହୋଇଛି। ତେଣୁ ସବୁ ଦଳ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହୁଛୁ ଯେ ଆମେ ରତ୍ନଭଣ୍ଡାରର ଖୋଲିବା ଦାବି କରୁଛୁ, ଗଣତି ମନ୍ତ୍ରୀର ଦାବି କରୁଛୁ ଏବଂ ତିନି ଦ୍ୱାର ତୁରନ୍ତ ଖୋଲିବାକୁ ଦାବି କରୁଛୁ। ଦେଖନ୍ତୁ, ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ତେଣୁ ଯିଏ ଯାହାର କାର୍ଯ୍ୟକ୍ରମ କରିବେ, ତେଣୁ ଏଥିରେ ସଫଳ ଅସଫଳ ହେବାର କିଛି ନାହିଁ, ଲୋକ କାହାକୁ କେତେ ଗ୍ରହଣ କରୁଛନ୍ତି ସେଟା ହେଉଛି ବଡ଼ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।